ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ଜୁନ ମାସ 17 ତାରିଖ ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଫକୀରପାଟଣା ଗ୍ରାମରେ ଥିବା ପ୍ରାଚୀନ ମୂଲ୍ୟବାନ ବୁଦ୍ଧଦେବଙ୍କ ପ୍ରତିମୂର୍ତ୍ତିକୁ ଚୋରି କରିଥିବା ଆନ୍ତଃରାଜ୍ୟ ଚୋରକୁ ଗିରଫ କରିଛି ପୋଲିସ। ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ଓ ସାଲେପୁର ଏସ୍ଡିପିଓଙ୍କ ମିଳିତ ପ୍ରଚେଷ୍ଟାରେ ଉତ୍ତରପ୍ରଦେଶର ସୁରେଶ ଯାଦବ ନାମକ ଜଣେ ମୂର୍ତ୍ତି ଚୋରକୁ ଗିରଫ କରିବା ସହ ଏକ ଇନୋଭା ଗାଡ଼ିକୁ ଜବତ କରିଥିବା ବେଳେ ଆଉ 4 ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଧରାଯିବେ ଗିରଫ ହେବେ ଏବଂ ମୂର୍ତ୍ତି କେମିତି ଉଦ୍ଧାର ହେବ, ସେଥିପାଇଁ ଆମର ଏସ୍ଡିପିଓ ସାଲେପୁର ପ୍ରଦ୍ୟୁମ୍ନ କୁମାର ଜେନା, ନିଶ୍ଚିନ୍ତ କହିଲେ ଆଇଆଇସି ପ୍ରଦ୍ୟୁମ୍ନ କୁମାର ବେହେରା, ସାଲେପୁର ଆଇଆଇସି ପ୍ରଶାନ୍ତ କୁମାର ମାଝୀ ଏବଂ ଯୁଗଳ କିଶୋର ଦାସ ସବ୍ଇନ୍ସପେକ୍ଟର ଆମର, ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ପୁରୀ ନିମାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏହି ମୂର୍ତ୍ତିକୁ ଦିଲ୍ଲୀର ଏକ ଦୋକାନରେ ବିକ୍ରି କରିଥିବା ଜଣାପଡ଼ିଥିଲା। ପରେ ଦିଲ୍ଲୀର ନିଶ୍ଚିନ୍ତ କୋଇଲି ଥାନାକୁ ଗତକାଲି ଅଣାଯାଇଥିବା ବେଳେ ଆଜି ଫକୀରପାଟଣା ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ବିରାଟ ପଟୁଆରରେ ଯାଇ ମନ୍ଦିରରେ ସ୍ଥାପନା କରିଥିଲେ। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା।